ସମ୍ପର୍କରେ ସଙ୍କଟ। ଆମ ସମସ୍ତଙ୍କ ଜୀବନରେ ସମ୍ପର୍କଟି ଗୋଟେ ପ୍ରଜାପତି ପରି ହୋଇଥାଏ। ତାକୁ ଜୋର ଜବରଦସ୍ତି ଧରିଲେ ମରିଯାଇଥାଏ, ଆଉ ହାଲକା ଧରିଲେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଓ ଆଦରରେ ଯଦି ଧରି ରଖିପାରୁଛନ୍ତି ତାହେଲେ ସାରା ଜୀବନ ଆପଣଙ୍କ ସାଥିରେ ରହିଥାଏ। କିଏ କେତେ ସମ୍ପର୍କ ସୃଷ୍ଟି କରିପାରିଲା ବଡ଼ କଥା ନୁହେଁ, କିଏ ସେହି ସମ୍ପର୍କକୁ ଚିରଦିନ ହୃଦୟରେ ରଖିପାରିଲା ତାହା ବଡ଼ କଥା। ପାଖରେ ପଇସା ଥିଲେ ଅନେକ ସମ୍ପର୍କ ସୃଷ୍ଟି ହୋଇଥାଏ, ପରନ୍ତୁ ମଣିଷ ନିର୍ଧନ ହୋଇଗଲେ ଏହି ସମ୍ପର୍କମାନଙ୍କ ମଧ୍ୟରୁ ଅନେକ ମଉଳିଯାଏ। କଥାରେ ଅଛି, ନ ଦେବୁ ଧନ କହିବୁ ସୁମିଷ୍ଟ ବଚନ। ଧନୀ ହୁଅନ୍ତୁ ବା ଗରିବ, ଯାହାର ମୁହଁରେ ମଧୁର ବଚନ ଥାଏ ତାହାଙ୍କର ସମ୍ପର୍କର ଡୋରି ସେତେ ମଜବୁତ। ତ୍ରେତୟା ଯୁଗରେ ବିମାତା କୈକେୟୀ ରାଜା ଦଶରଥଙ୍କୁ ଦୁଇଟି ବର ମାଗିବା। 14 ବର୍ଷ ରାମ ବନକୁ ଯିବ ଓ ଭରତ ଅଯୋଧ୍ୟାରେ ରାଜା ହେବ। ପରନ୍ତୁ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ଏତେ ମଜବୁତ ଥିଲା ଯେ ଲକ୍ଷ୍ମଣ 14 ବର୍ଷ ରାମଙ୍କ ସହିତ ବନକୁ